ଆପଣ ଯଦି ମହାବୀନା ମନ୍ଦିର ଆସୁଛନ୍ତି ତାହେଲେ ଚାରିଟା ଜାଗା ଆପଣ ପାଖାପାଖି ବୁଲିକି ଦେଖିପାରିବେ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଶୁଭ ସକାଳ, ଆଶା କରୁଛି ଆପଣମାନେ ଭଲ ଥିବେ, ଆମେ ମଧ୍ୟ ଭଲ ଅଛୁ। ତ ବର୍ତ୍ତମାନ ଆମେ ସକାଳୁ ସକାଳୁ ଆସି ମହାବିନାୟକ ଦେବଜୀଙ୍କ ପୀଠରେ ପହଞ୍ଚି ଯାଇଛୁ। ଏଇଠି ଦେଖନ୍ତୁ ଗେଟି ପଛରେ ଅଛି, ତ ସେ ପାହାଡ଼ ଉପରେ ମହାବିନାୟକଙ୍କ ମନ୍ଦିର ଅଛି। ତ ଆମେ ବର୍ତ୍ତମାନ ଯିବୁ ସେଠିକି। ତ ମନ୍ଦିରର ଏଣ୍ଟ୍ରିରେ ହନୁମାନଙ୍କର ମନ୍ଦିର ଅଛି, ତ ଚାଲନ୍ତୁ ଯିବା ଆଗେ ସର୍ବପ୍ରଥମେ ହନୁମାନଙ୍କୁ ଦର୍ଶନ କରିବା, ତାପରେ ଉପରକୁ ଯାଇ ମହାବିନାୟକଙ୍କୁ ଦର୍ଶନ କରିବା। ମହାବିନା ଯଦି ଆପଣ ଆସୁଛନ୍ତି ତାହେଲେ ମାନେ ଗେଟ୍ର ଏଣ୍ଟ୍ରିରେ ଯେଉଁ ହନୁମାନଙ୍କ ମନ୍ଦିରଟି ରହୁଛି, ବହୁତ ସୁନ୍ଦର ମନ୍ଦିରଟି ହେଇଛି, ତ ନିଶ୍ଚିନ୍ତ ଦର୍ଶନ କରନ୍ତୁ। ତ ଠିକ୍ ଅଛି, ଆମେ ବି ଦର୍ଶନ କଲୁ ଏବେ, ତ ଏବେ ଯାଉଛୁ ବାବାଙ୍କୁ ଟିକେ ଦର୍ଶନ କରିବୁ। ଫାଇନାଲି ଆମେ ଆସି ମନ୍ଦିର ପାଖରେ ପହଞ୍ଚିଯାଇଛୁ। ମନ୍ଦିରଟି ପାହାଡ଼ ଉପରେ ଅଛି, ବହୁତ ବଢ଼ିଆ ଜାଗା ଅଛି, ମାନେ ପୁରା ଚାରିପଟ ଜଙ୍ଗଲ ପାହାଡ଼। ଠିକ୍ ଅଛି, ଏବେ ଆମେ ଏଣ୍ଟ୍ରି କରିବୁ। ବାବାଙ୍କ ଦର୍ଶନ ସରିଲା, ତ ଏବେ ଆମେ ପାହାଡ଼ ଉପରକୁ ଟିକେ ଯାଉଛୁ। ମା ବନଦୁର୍ଗାଙ୍କ ମନ୍ଦିର ଅଛି ପାହାଡ଼ ଉପରେ। ହାଇଟ୍ରେ ଅଛି, ତ ମନ୍ଦିରଟି କପିଳାସ ମନ୍ଦିର ଭଳିଆ ଲାଗୁଛି ନାଇଁ କି, କିନ୍ତୁ ସେଠି ଟିକେ ଅଧିକା ହାଇଟ୍ରେ ଅଛି, ଟିକେ କମ୍ ହାଇଟ୍, କିନ୍ତୁ ମାନେ ପାଖାପାଖି ସମାନ ଲାଗୁଛି ମନ୍ଦିର। ଥକିକି ବସି ପଡ଼ିଲାଣି। ବନଦୁର୍ଗାଙ୍କ ମନ୍ଦିର ବହୁତ ହାଇଟ୍ରେ ଅଛି, ତ ଦେଖନ୍ତୁ ଆମେ ବହୁତ ହାଇଟ୍କୁ ଆସିଛୁ ବର୍ତ୍ତମାନ, ତ ତଳେ ମନ୍ଦିର ବି ଦେଖାଯାଉନି। ତ ଆହୁରି ମନ୍ଦିର ରହିଲାଣି ସେଠି ଉପରେ, କୃଷ୍ଣ ପୁରା ଥକିକି ଦହି ସହି ବାହାରିଗଲାଣି। ଖରା ଟିକେ ଅଛି ନା, ଗରମ ବି ରହୁଛି ନା, ଗୁଳୁଗୁଳିଟା ବି ହେଉଛି। ଏଇଠି ଦେଖନ୍ତୁ ମା ବନଦୁର୍ଗାଙ୍କ ମନ୍ଦିର, ପୁରା ପାହାଡ଼ ଉପରେ ଅଛି ମନ୍ଦିର। ମନ୍ଦିରରେ ଆଜି ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି।
महाविनायक मंदिर देखिए आप सीढ़ी रास्ता आसपारे आपट देखु एपटे जस्ट मंदिर जो एंट्री गेट रोचे तुम्हें गोटे किलोमीटर आगे गोटे घाटी रास्ता है तो पहाड़ उपुर सीधा देखते कंक्रीट रोड है पूरा मंदिर पाखक आसिक पहुँची पारे सेपटे गाड़ी सब आ तो आम महाविनायक मंदिर आसलु से आम सीढ़ी रास्ता देखिए आसल टे सीढ़ी अधिक अच्छी तो मंदिर टी पहाड़ उपर अच्छी माँ का मंदिर तो भारी मानने चढ़िया टे कष्ट हो गला तो ठीक अच्छे तो आप जब महाविनायक मंदिर आसे चारिटा जगह आपापाखि बुलिक देखिपर तो प्रथम चंडी मंदिर पड़ी तापर गेट्र एंट्री हनुमान मंदिर अच्छी बहुत सुंदर मंदिर टी ना कि महाविनायक दर्शन करेंगे लास्ट रोचान माँ बंदुर्गा तो सेपटे देखी तो रोड रास्ता अच्छी घाटी रास्ता तो ये महाविनायक मंदिर डायरेक्ट सीढ़ी रास्ता अच्छी तो आम चढ़ आसल ना कौन पूरा हालिया लगे ना बहुत हाइट अच्छी आम कपिलास मंदिर जमी मानते हाइट अच्छी तो कम ये कि सही भाया पहाच सब ना कि तो ठीक अच्छे तो बाबा दर्शन कलु बहुत बढ़िया लगे शांति भी लगे भगवान दर्शन सब आनंद जिन तो आप आस बहुत बढ़िया जगह तो पूरा नेचुरल व्यू पाइबे आप पहाड़ उपर मंदिर अच्छे सब देख बुलिबे तो न देखिले आप मैंने जापर बढ़िया जगह अच्छी तो ठीक अच्छे पुणी देखा आउ एक वीडियो रे रही नमस्कार जय जगन्नाथ।